ସକାଳର ବଡ଼ ଖବର, ସକାଳର ଲାଟେଷ୍ଟ ଅପଡେଟ୍। କଟକ ରେଭେନ୍ସା କଲେଜରେ ଛାତ୍ରୀମାନେ ଗୁରୁତର ଆହତ। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। କ'ଣ ଏହାର କାରଣ ସମ୍ପୂର୍ଣ୍ଣ ଭାବରେ ଯଦିଓ ଜଣାପଡ଼ୁନି, ତଥାପି ଖାଦ୍ୟ ନିହାତି ଭାବରେ ଦୂଷିତ ଖାଦ୍ୟ, ବିଷାକ୍ତ ଖାଦ୍ୟ ଖାଇ ହିଁ, ହଷ୍ଟେଲ ଖାଦ୍ୟ ଖାଇକି ହିଁ ଏହି ପରିସ୍ଥିତି ଉପୁଜିଛି ବୋଲି ଯାହା ବିଶେଷ ସୂତ୍ରରୁ ପ୍ରକାଶ ଆସୁଛି। କିନ୍ତୁ ଗତକାଲି ହଠାତ୍ ଛାତ୍ରମାନେ ଖାଇସାରିବା ପରେ ହିଁ ତାଙ୍କ ପେଟରେ ଯନ୍ତ୍ରଣା ଅନୁଭବ ହୋଇଥିଲା ଆଉ ସମସ୍ତେ ଆହତ ହୋଇ ବର୍ତ୍ତମାନ ରେଭେନ୍ସା କଲେଜର ପ୍ରାୟ 15 ଜଣରୁ ଅଧିକ ଆହତ ହୋଇ ଏବେ କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏହାର କାରଣ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ ଅଛି। ଡକ୍ଟର ଦେଖିସାରିବା ପରେ ହିଁ କହିବେ ପ୍ରକୃତରେ ଏହାର ସତ୍ୟାସତ୍ୟ କାରଣ। କିନ୍ତୁ ଏହାର କାରଣ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ ଅଛି। ଖାଦ୍ୟ ଖାଇସାରିବା ପରେ ହିଁ ଏହା ଏମିତି ଅନୁଭୂତ ହୋଇଥିଲା ଛାତ୍ରମାନଙ୍କୁ, ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି। କଟକ ରେଭେନ୍ସା କଲେଜର ଛାତ୍ରମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଭାବରେ କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି, ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି ସକାଳର।